ସୂତାକଳ ପ୍ରତି କାହିଁକି ଆନ୍ତରିକତା ଅଭାବ? ହଜାର ହଜାର ଶ୍ରମିକଙ୍କୁ ଯୋଗାଉଥିଲା ରୋଜଗାର, ଅବହେଳା ଯୋଗୁଁ ସୂତାକଳରେ ଝୁଲୁଛି ତାଲା। ବାରମ୍ବାର ଦାବି, ଆନ୍ଦୋଳନ ପରେ ବି ନିଦା ବିଷ୍ଣୁ ସରକାର। 1984 ମସିହାରେ ହଜାରେ ଦିନରେ ହଜାରେ ଶିଳ୍ପ ପ୍ରତିଷ୍ଠା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ସମୟରେ 7 କୋଟି ଟଙ୍କାର ଖର୍ଚ୍ଚରେ ତିଆରି ହୋଇଥିଲା ସୁବର୍ଣ୍ଣପୁରର ଏକମାତ୍ର ଶିଳ୍ପାନୁଷ୍ଠାନ ସୋନପୁର ସୂତାକଳ। 1400 ଶ୍ରମିକ ରୋଜଗାର ପାଇଥିଲେ, ହେଲେ କ୍ରମାଗତ କ୍ଷତିରେ ଚାଲୁଥିବାରୁ 2002 ମସିହାରେ ସୂତାକଳ ବନ୍ଦ କରିଦେଲେ। ପରେ 2021ରେ ସୂତାକଳକୁ ଏକ ଘରୋଇ କମ୍ପାନୀ ନେଲା, କିନ୍ତୁ ସିଏ ବି କିଛି ଦିନ ଚାଲୁ କଲା ପରେ ସୂତାକଳ ବନ୍ଦ କରିଦେଲା। କୋଟି କୋଟି ଟଙ୍କାର ମେସିନ୍ ଖତ ଖାଉଥିବା ବେଳେ ଶହ ଶହ ଶ୍ରମିକଙ୍କ ପାଇଁ ତିଆରି ଘର ଖତ ଖାଉଛି। ଶ୍ରମିକ ସଂଗଠନ ବୁଦ୍ଧିଜୀବୀ ସର୍ବସାଧାରଣରେ ସୂତାକଳକୁ ସରକାର ନିଜ ହାତକୁ ନେଇ ଚାଲୁ କରିବାକୁ ଦାବି ହେଉଛି, ହେଲେ କିଛି ସୁଫଳ ମିଳୁନାହିଁ। ଯେ ସୋନପୁରର ଯେନ୍ଟା ଏକଦା ଆଶା ଭରସା ଏବଂ ଲୋକଙ୍କର ପେଟ ପାଟଣା ଥିଲା, ଗରିବମାନଙ୍କୁ ଅନ୍ନ ଯୋଗାଉଥିଲା, ଜେନ୍ ସ୍ପିନିଂ ମିଲ୍ ସୋନପୁରକେ ଏକଦା ଶ୍ରୀ ଏବଂ ସମୃଦ୍ଧିର ପ୍ରତୀକ ବୋଲି କହୁଥିଲେ, ସେ ସ୍ପିନିଂ ମିଲ୍ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ବ୍ୟବସାୟୀକେ ଟେକି ଦେଇଛନ୍। ଏବଂ ସେ କାଁ କରୁଛେ, ବର୍ତ୍ତମାନ ସ୍ପିନିଂ ମିଲ୍କେ ନାଇଁ ଚଲିକରି ଲୋକମାନଙ୍କୁ ପେଟରେ ମାରିକରି, ଲେବରମାନଙ୍କର ପେଟ ମାରିକରି, ଶ୍ରମିକମାନଙ୍କୁ ଯନ୍ତ୍ରଣା ଦେଇକରି ବର୍ତ୍ତମାନ ସେଟା ବିକି ଦେଇଛି। ଯେ ସରକାର ତୁମେ ଚେତ ଏବଂ ସ୍ପିନିଂ ମିଲ୍କି ତୁମେ ଜଲ୍ଦି କାର୍ଯ୍ୟକ୍ରମ କହ। ସୂତା ମିଲ୍କୁ ପୁନଃ ପ୍ରଚଳନ ପାଇଁ ନିଆରା ପ୍ରତିବାଦ କରିଛି କୌଶଲ ସେନା। 3 ଦିନ ଧରି ଦୀର୍ଘ 120 କିମି ପଦଯାତ୍ରା କରିଥିଲେ ସେନା। ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ସଚେତନ କରାଇଥିଲା। ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏହାକୁ ସମର୍ଥନ କରିଛି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବୁଢ଼ାରାଜ ଯୁବକ ସଂଘ। ଆଉ ଆମର ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତରଫରୁ ଆମେ ସବୁବେଳେ ପଶ୍ଚିମ ଓଡ଼ିଶାର ହକ୍ ଲାଗି, ଆମର ସୋନପୁରର ସୂତାମଲ ଲାଗି, ଯେନ୍ଟାକି ଆଜି ବନ୍ଦ ହୋଇକରି ପଡ଼ିଛେ, ସେନେ 1500 ଲେବର କାଲି କାମ କରୁଥିଲେ, ଯେଉଁଥିଲାଗି ବହୁତ ପରିବାର ତାଙ୍କର ପ୍ରତିଭା ତାଙ୍କର ପରିବାର ପରିପୋଷଣ କରିପାରୁଥିଲେ। ଆଜି ଯେନ୍ମାନେ ବାହାରକେ ଯାଇକରି ଦାଦନ ଖଟୁଛନ୍, ଆଉ ଆମେ ଏଇନେ ନିଜ ଅନୁଷ୍ଠାନ ତରଫରୁ ଆଉ ସମସ୍ତଙ୍କର, ଆମର କୌଶଳ ସେନା ଆଉ ବୁଢ଼ାରଜା ଯୁବ ସମାଜସେବୀ ସଂଗଠନ ତରଫରୁ ଆମେ ସରକାରକେ ନିବେଦନ କରୁଛୁ, ଦଳମତ ନିର୍ବିଶେଷରେ କମସେ କମ୍ ରାଜନୀତି ନାଇଁ କରିକିରି ଜିଲ୍ଲାର କଳମାନଙ୍କେ, ସୂତାକଳ ହେଉ ଚିନି କଳ ହେଉ, ସେ ଜିନିଷମାନଙ୍କେ ଚଲାଯାଉ। ଯଦି ଆଗକେ ଯଦି ସୂତା ମିଲ୍ ରିଓପନ୍ ନାଇଁ ହୁଏ, ଭଲକରି କାର୍ଯ୍ୟକାରୀ ନାଇଁ ହୁଏ, ଇନୁ ଅନସନ୍ ଇ ଜାଗାରେ ବସୁମାର ଜିଲ୍ଲାପାଳ ସେତେବେଳେ ଯାଇ ହେବେ। ସୂତାକଳ ଚାଲିଲେ ପୁଣି ଜିଲ୍ଲାର ହଜାର ହଜାର ଶ୍ରମିକ ରୋଜଗାର ପାଇବେ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।